ଗତ 16 ତାରିଖ ଗୁରୁବାର ଦିନ ବଡ଼ଜୋରଡ଼ା ଗ୍ରାମରେ ଗୋଟିଏ ନିନ୍ଦନୀୟ ଅଘଟଣ ଘଟିଯାଇଛି। ସେଠାରେ ଗୋଟିଏ 10 ବର୍ଷର ଛୋଟ ଶିଶୁକୁ ବଡ଼ଜୋରଡ଼ା ଗ୍ରାମ କମିଟିର ଚାରିଜଣ ଯୁବକ ନିର୍ଦ୍ଦୟ ଭାବେ ମାଡ଼ ମାରି ତାର ହାତକୁ ଭାଙ୍ଗି ଦେଇଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ପରିବାର ଲୋକ କ'ଣ କହୁଛନ୍ତି। ଗତକାଲି ରାତିରେ ମୋ ପୁଅ ନାଚ ଦେଖିବାକୁ ଯାଇଥିଲା। ନାଚ ଦେଖିବା ସମୟରେ ସେ ଗୋଟେ ମୋବାଇଲରେ ଭିଡ଼ିଓ ସୁଟିଂ କରୁଥିଲା। ସେହି ସମୟରେ ଗାଁର କିଛି ଲୋକ ତାକୁ ପିଟି ମାରିକିନା, ତା ଡ୍ରେସ୍ ପତ୍ର ଚିରି, ତାକୁ ତଳେ ପକେଇ, ତା ତଣ୍ଟିରେ ମୋଡ଼ା ଦେଇ ତାକୁ ଦଳ ଚକଟା କରୁଥିଲେ। କିଏ ବଞ୍ଚେଇଲେ? ସେଇ ସମୟରେ ସିଲୁ ଯାଇକିନା ମୋ ତାକୁ ଗୋଇଠା ମାରି ଦେଇକିନା ମୋ ପୁଅକୁ ବଞ୍ଚେଇକିନା ଆଣିଥିଲା। ସେଇ ସମୟରେ ଆଣିବା ସମୟରେ କିଛି ଲୋକ ମୋ ପୁଅକୁ ତଡ଼ି ତଡ଼ିକିନା, ଚାରି ପାଖ ଯାକ ଘେରିକିନା, ମୋ ପୁଅକୁ ଆସିକିନା କଲ୍ୟାଣୀ ମଣ୍ଡପ ଆଡ଼େ ଆସିକିନା ତାକୁ ପିଟି ପକେଇଥିଲେ। ତା ତଣ୍ଟି ଚିପି ପକେଇ, ତାକୁ ମାରିକିନା ତା ରକ୍ତ ସାଲୁବାଲୁ କରିଦେଇଥିଲେ। ତା ଦେହ ହାତ ଗୋଟେ ମୁଡ଼ି ଦେଇଛନ୍ତି। ତା ହାତ ପୁରା ହାଲୁକା ହେଇକିନା ମୁଡ଼ି ହେଇକିନା ରହୁଛି। ମୁଁ ଅନାଦି କୁମାର ନାୟକ, ଘର ବଡ଼ଦୁରୁଡ଼ା। ଗତକାଲି ରାତି ମୋ ସାନ ପୁଅ ନାଚ ଦେଖି ଯିବା ସମୟରେ ରାତି ପ୍ରାୟ 12ଟାରୁ 1, 1:30 ହେବ, ସେହି ସମୟରେ କିଛି ଲୋକ ମଦ୍ୟପାନ କରି ସେମାନେ ତାଙ୍କ ମୋବାଇଲ ହଜେଇ ଯାଇଛନ୍ତି। ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ପ୍ରଧାନ, ଗୋଟେ ହେଉଛି ସତ୍ୟବାନ ବେହେରା, ଆଉ ଗୋଟେ ହେଉଛି ଯେଉଁ ସଞ୍ଜୀବ ପ୍ରଧାନ, ଆଉ ଗୋଟେ ଅମୂଲ୍ୟ କ'ଣ ତାଙ୍କ ସାଙ୍ଗିଆ ମୁଁ ଜାଣିନି। ଚାରିଜଣ, ଉକ୍ତ ଚାରିଜଣ ମଦ ପିଇକି ନିଜ ମୋବାଇଲକି ନିଜେ ହଜେଇ ଦେଇ, ମୋ ପୁଅ ଯେଉଁ ମୋବାଇଲରେ ଫଟୋ ଉଠାଉଥିଲା ଏଇ ନାଚପାଟି ଲୋକମାନଙ୍କର, ଆମ ମୋବାଇଲ ଚୋରି କରୁଛୁ କହି ତାକୁ ସନ୍ଦେହରେ ବାଡ଼େଇ ତାର ହାତକୁ ଫ୍ରାକ୍ଚର କରିଦେଇଛନ୍ତି ଯେ ଭାଙ୍ଗି ଯାଇଛି। ସେ ବର୍ତ୍ତମାନ ତାର ଏଇ କହଣିରୁ ତାର ଜଏଣ୍ଟ ଛାଡ଼ି ଯାଇଛି। ତେଣୁକରି ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି ବା ଆମର ପ୍ରଶାସନିକ ଯେଉଁମାନେ ପୋଲିସ ଭାଇମାନେ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛି, ସେମାନେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରି ମୋତେ ନ୍ୟାୟ ପ୍ରଦାନ କଲେ ମୁଁ ଆପଣଙ୍କ ପାଖରେ ଚିରଉପକୃତ ହେବି।